ମାନେ ସବୁ କ'ଣ କରୁଛନ୍ତି ସକାଳୁ ସକାଳୁ ଆମ ସକାଳୁ ସକାଳୁ ପୁଅ ଆସିଲା ହାରି କହିଲା ମୁଁ ଭିଡ଼ିଓ କରୁଛି ବୋଲିକା ସେ ପଳେଇ ଆଇଲା। ତା ସ୍ୱିଟରଟା କାଲି ତା ବାବା ଆଣିଥିଲେ ବୋଲି ଆମେ ସବୁ ଯାଇଥିଲେ ମାର୍କେଟ ଦେଖେଇବି କେତେବେଳେ ରଖିଛି ଭିଡ଼ିଓ କରିକି ସେଥିପାଇଁ ସ୍ୱିଟର ଆଇଥିଲେ ବୋଲିକା ଦେଖେଇ ଯାଉଛି ଦେଖୁତା ମୁଁ ପୁଅ ଦେଖେଇଦେଲି ଟିକେ କହିଦେଲି ଟିକେ ସେ କହୁଛି ଦେଖତା କ'ଣ କହିବ ଏଡ଼ିକିଟା ଛୁଆକୁ ସେଥିପାଇଁ ଦେଖେଇ ଯାଉଛି। ଆଉ ମୋ ପୋଷ୍ଟଟା କେମିତି ଲାଗୁଛି ସାଙ୍ଗମାନେ କହିବେ କମେଣ୍ଟ ମାଧ୍ୟମରେ। ତାପରେ ସକାଳୁ ସକାଳୁ ଦେଖ ଆମ ଘରେ ପାର୍ଲର ଖୋଲା ଯାଇଛି ସେଇଥିପାଇଁକା କେତେ ଲୋକ ଗହଳି ଲାଗିଛି ତ କୁହନି ପାର୍ଲର ଖୋଲା ହେଇଛି ବୋଲିକା। ନା ପାର୍ଲର ଖୋଲା ହେଇନି ଆମ ଘରେ ମୋ ଭଉଣୀ ପାର୍ଲର ଜାଣିଛି ବୋଲିକା ସେ ଆଇବ୍ରୋ ସବୁ ଫେସିଆଲ୍ କରୁଛି ବୋଲିକା ଗୋଟେ ଭାଉଜ ହେବେ ସେପଟେ ସାଇଡ଼ର ସେ କେବେ ଆସନ୍ତିନି ସେ ଯାଇକି ଦୋକାନରେ କରିଦିଅନ୍ତି। ଆଜି ପଳେଇ ଆସିଛନ୍ତି ଜଲ୍ଦି ତାଙ୍କର କୁଣିଆ ଯିବେ ସେଥିପାଇଁ ଜଲ୍ଦି ସକାଳୁ ପଳେଇ ଆସିଛନ୍ତି ଆମ ଘରକୁ। ସେଇଥିପାଇଁ ସ୍ତ୍ରୀ ଲୋକଙ୍କ କଥା ଜାଣିଛନ୍ତି ଗପିବା ଖେଳି ଗପିବେ ମାନେ ଜମା ଛାଡ଼ିବେନି କାହାକୁ ଯିଏ ଆସିଲେ ବି ସେଥିପାଇଁ ଗପ ବୋଲି ମେଲେଇ ଦେଇଛନ୍ତି ଆଉ ସିଏ ଆଇବ୍ରୋ ସବୁ ଉପର ଲିପି କରୁଛନ୍ତି ଇଆଡ଼େ ବସିକି ଗପୁଛନ୍ତି ଆଉ ମୋ ବୋଉ ବଡ଼ ବୋଉ ସମସ୍ତେ ବସିଛନ୍ତି ଆମେ ସବୁ ଘିରି ଯାଇଛି ତାଙ୍କ ଉପରେ ଆଉ ତାପରେ ମୁଁ କହିଲି ହଉ ତୁମେ ସବୁ ଆଇବ୍ରୋ ସବୁ ମୁଁ ଯାଉଛି ଗାଧା ବାଧା କରିବି ତୁମ ସାଙ୍ଗେ କିଏ ବସିବ ସେଥିପାଇଁ ମୁଁ ଗଲି ଗାଧା ବାଧା କରିଦେଲି ଠାକୁର ପୂଜା କରିଦେଲି ତାପରେ ବସି ପଡ଼ିଲି ଖାଇବାରେ। ଏଇ ରୁଟିଟା କ'ଣ ପାଇଁ ଦେଖିଛି କହିଲା ମୋ ବୋଉକୁ କାଟିଥିଲି ଆମ ଦୋକାନରେ ଅଛି ଦାଣ୍ଡପଟେ ଆମର ଗୋଟେ ମୁଁ କହିଲି ଯାଉ ରୁଟି ଆଣିବୁ ଖାଇବା ଆଉ ଗାଁ ଗହଳି ଜାଣିଛନ୍ତି ନା ଦୋକାନ ଥିଲା ମାନେ ଇଚ୍ଛା ହେବ ଖାଲି ଗୋଟେ ଦୋକାନ ଯାଇ କ'ଣ ଆଣିଦେବ ଖାଇବା ପାଇଁ। ପିଲାଦିନେ ଏମିତି କେତେ କ'ଣ ଆଣି ଖାଇଛୁ ଆଉ ବି ବଡ଼ ହେଲାଠୁ ଆଉ ଖାଇନୁ ସତ କଥା କି ନାହିଁ ଆପଣମାନେ କହିବେ ପିଲାଦିନେ କେତେ ଦୋକାନ ଯାଇକି ଚଟାପଟ 10 ଟଙ୍କା ହେଉ ଟଙ୍କାଟା ହେଉ 2 ଟଙ୍କା ହେଉ ଯାଇକି ଆଣିଦେବ ଇଚ୍ଛା ଖାଇବା ପାଇଁ ହୁଏ। ସେଇଥିପାଇଁକା ମୁଁ ବୋଉ କହିଲି ବୋଉ ରୁଟି ଆଣିଥିଲା ଆଉ ମିଠା କାଲି ଯେଉଁ ଆଇଥିଲା ପୋରୁହାଷ୍ଟମୀ ପାଇଁକା ସେଇଥିପାଇଁକା ମୁଁ କହିଲି ଦେଲୁ ଚାଖିଆ ଭଲ ଲାଗୁଛି ମୋତେ ତ ଧଳା ପିଠା ଭଲ ନୁହଁ ଯେତେ ଯାହା ହେଲେ ବି ମୁଁ ଏଥିପାଇଁ ଗୋଟେ ଖାଇଦେଲି ଆଉ ଭଲ ଲାଗିଲାନି ମୁଁ ନା ତୁ ଖାଇବିନି ଥୋଇଦେଲି। ତାପରେ ମୋ ବୋଉ ତ ଆଜି ଗ୍ୟାସ୍ ସରିଯାଇଛି ବୋଲି କେତେ ହଇରାଣ ହେଉଛି କ'ଣ କାଲିଠୁ ତ ଗ୍ୟାସ୍ ଆମକୁ କେମିତି ହଇରାଣ କଲା ଯେ କ'ଣ ଅଚାନକ ସରିଗଲା। ଗ୍ୟାସ୍ ପାଇଁ କାହିଁ ହଇରାଣ କରିବ ଆମେ ବି ହଇରାଣ ଗ୍ୟାସ୍ ହଇରାଣ କରୁନି ଗ୍ୟାସ୍ ତା ଯେତିକି ଥିଲା ସେତିକି ସରିଲା ସିଏ ତୁମେ ଚୁଲି ତ ଜଳୁନି ଯେ କ'ଣ ଚୁଟିଆ ଚୁଲି ହେଇଛି ମାନେ କାଠ ଦରକାର କି ନାହିଁ ସେ ସଫିସିଏଣ୍ଟ ବୋଲି ସେଇଥିପାଇଁକା ମୋ ବୋଉ ଏଠି ଚୁଲି ପାଇଁକା ହଇରାଣ ହେଉଛି ଯେ ଧୂଆଁ ହେଉଛି ଯେ ଫୁଙ୍କିକା କାଠ ମୁଆଁ ହେଉଛି ସେ ଫୁଙ୍କି ଜଳୁନି ଭଲ କି ମୋ ବୋଉ ବିରକ୍ତ ହେଇଥିଲା ମୁଁ ଆଉ ରୋଷେଇ ଫୋଷେଇ କରିବିନି ବା ମୁଁ ଯାଉଛି ରାଗିଗଲାଣି ସେଇଟା କରିବନି ହେଲେ ମା କଥା ଜାଣିଛନ୍ତି ମା ମନ କେବେ ଶୁଦ୍ଧ ମନ ହେବନି ତାର ସେଥିପାଇଁ ବସିକି ଫୁଙ୍କୁଛି ରୋଷେଇ କରିବ ଭାତରେ ବୋଲିକା ମୁଁ କହିଲି ହଁ ଫୁଙ୍କି ବସି